ସୁମିଲୁ ସୁମି ମାଛ ତ ଖାଇଦେଇକି ଶୋଇଛି। ମାଛ ତ ଖାଇଦେଇକି ଶୋଇଛି। ଗରମ ହେଉଛି ଏଠି ପଡ଼ିଛୁ। ସୁମି ସୁମି ସୁମାଉ ସୁମି ସୁମିଲୁ ଆମ ସାଙ୍ଗମାନଙ୍କୁ କହିଦେବ ହାଏ ହାଏ କହିଦେଲା ଦେଖନ୍ତୁ। ହଁ ନ କହିଦେଲି ପୁରା ସାଙ୍ଗମାନଙ୍କୁ ହାଏ। ପଲଟ ପଲଟ ଓଳିଉଛି। କଣ ମାଉ କଣ ମାଉ କଣ ମାଉ ମା ମା ଗେଲେ ତ ଗେଲେ ତ ଗେଲେ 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 ଏପଟ ସେପଟ ଗୋଳି ହେଉଛି। ସୁମି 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 ଦେଖନ୍ତୁ ସାଙ୍ଗମାନେ ଆମ ସୁମି ଏଠି ମାଛ ଭାତ ଖାଇ ଦେଇକି ଏଠି ପକାର ପଡ଼ିଯାଇଛି। ପୁରା ଥଣ୍ଡା ଲାଗୁଛି। ଗଛ ମୂଳିଆ ଥଣ୍ଡା ଶୋଇଯାଇଛି। ଦେଖ ଦେଖ କଣ କଣ ସେତିକି ଆଉ କହିଦେ ଆମ ସାଙ୍ଗମାନଙ୍କୁ କହିଦେ ହାଏ କହିଦେ ହାଏ କହିଦେ ହାଏ କହିଦେଲୁ ମ୍ୟାଉ ଆଉ ଥରେ କହିଦେ ହାଏ। ଦେଖିଲେ କହିଦେଉଛି ହାଏ। ଆଉ ଥରେ କହିଲୁ ହାଏ।